ଥରେ ଦୁଇଜଣ ତପସ୍ୱୀ ଏକ ସମସ୍ୟା ନେଇ ମହାରାଜ ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ ଏବଂ କହିଲେ, ମହାରାଜ, ବହୁ ଆଶା ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ ଆମ ସମସ୍ୟାର ସମାଧାନ କରିଦେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ମହାରାଜ ସେମାନଙ୍କର ସମସ୍ୟା ସମ୍ପର୍କରେ ଜାଣିବାକୁ ଚାହିଁବାରୁ ପ୍ରଥମ ତପସ୍ୱୀ କହିଲେ, ମୋ ମତରେ ଶରୀର ମଧ୍ୟରେ ମନ ଆଉ ହୃଦୟର ଗୁରୁତ୍ୱ ଅଧିକ। ମନ ଯାହା ଚାହେଁ ତାହା କରିପାରେ। ଧର୍ମ କର୍ମ ସବୁକିଛି ମନ ଓ ହୃଦୟର ବଶବର୍ତ୍ତୀ। ଦ୍ୱିତୀୟ ତପସ୍ୱୀ କହିଲେ, ମୋ ମତରେ ତାଙ୍କ ଯୁକ୍ତି ଠିକ୍ ନୁହେଁ। ମୋ ଅନୁଭୂତି ଅନୁସାରେ ଜ୍ଞାନ ଓ ବିବେକର ଗୁରୁତ୍ୱ ଅଧିକ। ମଣିଷ ନିଜର ଜ୍ଞାନ ତଥା ବିବେକ ମାଧ୍ୟମରେ ମନକୁ ବଶ କରିପାରେ। ବିବେକ ପାଖରେ ମନ ହାର ମାନିବାକୁ ବାଧ୍ୟ ହୁଏ। ଏହି କଥା ନେଇ ସେମାନେ ମହାରାଜ ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଥିଲେ। ତପସ୍ୱୀମାନଙ୍କର ସମସ୍ୟା ଜାଣିବା ପରେ ମହାରାଜ ବିକ୍ରମାଦିତ୍ୟ କହିଲେ, ଆପଣମାନଙ୍କର ସମସ୍ୟା ଗୁରୁତ୍ୱର। ହଠାତ୍ କିଛି କହିଦେଇ ଏହାର ସମାଧାନ କରାଯାଇ ନପାରେ। ମୋତେ କିଛିଦିନ ସମୟ ଦିଅନ୍ତୁ, ମୁଁ ଏହାର ସହଜ ସମାଧାନ କରିଦେବି। ମହାରାଜଙ୍କ କଥା ମାନି ଦୁଇ ତପସ୍ୱୀ କିଛିଦିନ ପରେ ଆସିବେ ବୋଲି କହି ମହାରାଜଙ୍କ ଠାରୁ ବିଦାୟ ନେଲେ। ସେମାନେ ଯିବା ପରେ ମହାରାଜ ଚିନ୍ତା କଲେ, ସତରେ ମନ ଖୁବ୍ ଚଞ୍ଚଳ। ଏହା ହୃଦୟକୁ କାବୁ କରି ମଣିଷକୁ ମୋହ ଜାଲରେ ଛନ୍ଦି ପକାଏ। ମାତ୍ର ଜ୍ଞାନ ଓ ବିବେକ ଥିଲେ ମଣିଷ ନିଜକୁ ସୁଧାରିପାରେ। ତେବେ କିଏ ବଡ଼, ମନ ନା ଜ୍ଞାନ? ଏହାର ନିର୍ଣ୍ଣୟ କରିବା ଖୁବ୍ କଠିନ। ଚାଲନ୍ତୁ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏଣୁ ମହାରାଜ ସାଧାରଣ ବେଶ ଧାରଣ କରି ରାଜ୍ୟର ବିଭିନ୍ନ ସ୍ଥାନ ଭ୍ରମଣ କରିବାରେ ଲାଗିଲେ। ଦିନେ ସେ ଦେଖିଲେ ଯେ ଗୋଟିଏ ଯୁବକ ଗଛ ଛାଇରେ ବିଶ୍ରାମ କରୁଛି। ସେ ତା ପାଖରେ ଯାଇ ଦେଖିଲେ ଚେହେରା ଚିହ୍ନା ଚିହ୍ନା ଲାଗୁଛି। ସେ ତାକୁ କହିଲେ, ମୋର ଯଦି ଚିହ୍ନିବାର ଭୁଲ ନଥାଏ, ତେବେ ତୁମେ ହେଉଛ ସ୍ୱର୍ଗତ ସେଠ ଗୋପାଳଙ୍କ ପୁତ୍ର ନୌରଙ୍ଗୀ ଦାସ। ହଁ ଆଜ୍ଞା, ମୁଁ ନୌରଙ୍ଗୀ ଦାସ। ମୋର ନାମ ପୂର୍ବରୁ ସେଠ ଶବ୍ଦ ଉଠିଯାଇଛି। ଲୋକେ ମୋତେ ନୌରଙ୍ଗିଆ ନୌରଙ୍ଗିଆ ଡାକୁଛନ୍ତି। ହେଲେ ଆପଣ କିଏ? ଯୁବକଙ୍କ କଥା ଶୁଣି ଛଦ୍ମବେଶୀ ମହାରାଜ କହିଲେ, ମୁଁ ତମ ବାପାଙ୍କର ଜଣେ ଭଲ ବନ୍ଧୁ। ଆପଣ ଯେତେବେଳେ ମୋ ବାପାଙ୍କର ବନ୍ଧୁ, ଆପଣଙ୍କୁ କ'ଣ ବା ଲୁଚାଇବି? ବାପାଙ୍କ ମୃତ୍ୟୁ ପରେ ମୁଁ ମନର ଦାସ ହୋଇ ବିଳାସ ବ୍ୟସନରେ ସବୁ କିଛି ଉଡ଼ାଇଦେଲି। ପରିଣାମ ସ୍ୱରୂପ ମୁଁ ଆଜି ନିଃସ୍ୱ, ଦରିଦ୍ର। ବଞ୍ଚି ରହିବା ପାଇଁ ପେଟକୁ ମୁଠାଏ ଖାଦ୍ୟ ଆଉ ଦେହକୁ ଖଣ୍ଡିଏ ବସ୍ତ୍ର ପାଇଁ ପରିଶ୍ରମ କରିବାକୁ ବାଧ୍ୟ ହେଉଛି। ମହାରାଜ ସହାନୁଭୂତି ପ୍ରକଟ କରି କହିଲେ, ତମର ଦୁଃଖ କଥା ଶୁଣି ମୁଁ ମର୍ମାହତ। ଚଳଚଞ୍ଚଳ ମନର ବଶବର୍ତ୍ତୀ ହୋଇ ତୁମେ ତ ସବୁ ହରାଇ ସାରିଛ। ଏବେ କ'ଣ କରିବାକୁ ଚାହୁଁଛ? ଅର୍ଥାତ୍ ଠକିବା ପରେ ତମେ ଶିକ୍ଷା ଲାଭ କରିଛ? ଜ୍ଞାନ ଆଉ ବିବେକ ଦ୍ୱାରା ମନକୁ ଆୟତ୍ତ କରିପାରିଛ? ହଁ ଆଜ୍ଞା, ଠକି ଠକି ମନ ଯଦି ଜଣେ କିଛି ଶିକ୍ଷା ନ କରିପାରେ, ତାର ଜୀବନ ବୃଥା। ମହାରାଜ ତପସ୍ୱୀଙ୍କର ସମସ୍ୟା ସମାଧାନର ତଥ୍ୟ ପାଇଗଲେ। ସେ ନୌରିଙ୍ଗୀକୁ କିଛି ଅର୍ଥ ଦେଇ କହିଲେ, ଏହାକୁ ଗ୍ରହଣ କର। ଏହାକୁ ମୂଳ କରି ବ୍ୟବସାୟ ଆରମ୍ଭ କର। ତମେ ତମ ବାପାଙ୍କର ଗୌରବ ଫେରାଇ ଆଣିପାରିବ। ସେଠ ନୌରଙ୍ଗୀ ଦାସ ରୂପେ ନୂତନ ପରିଚିତ ହାସଲ କରିପାରିବ। କିନ୍ତୁ ଆପଣ ଏମିତି ଅଯାଚିତ ଭାବରେ ମୋତେ ସାହାଯ୍ୟ କରିବାର କାରଣ କ'ଣ ମୁଁ ଜାଣିପାରିଲି ନାହିଁ। ମୁଁ ମହାରାଜା ବିକ୍ରମାଦିତ୍ୟ। ଏହା ଜାଣିବା ମାତ୍ରେ ନୌରଙ୍ଗୀ ଦାସ ପ୍ରଣାମ କରି କୃତଜ୍ଞତା ଜ୍ଞାପନ କଲା। ମହାରାଜ ନିଜ ଉଆସକୁ ଫେରି ଆସିଲେ। କିଛି ଦିନ ପରେ ପୂର୍ବର ସେହି ତପସ୍ୱୀ ଦୁହେଁ ଆସି ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଲେ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ମହାରାଜ କହିଲେ, ମନ ସତ୍ୟ ଚଞ୍ଚଳ। ଏହା ମଣିଷକୁ ବିଚଳିତ କରେ, ଭୁଲ ବାଟରେ ପରିଚାଳିତ କରେ। ଯିଏ ମନକୁ ନିୟନ୍ତ୍ରଣ କରିପାରେ, ସେ ସବୁ କ୍ଷେତ୍ରରେ ବିଜୟୀ ହୋଇପାରେ। ମନକୁ ଜୟୀ କରିବା ପାଇଁ ବିବେକ ଓ ଜ୍ଞାନର ଆବଶ୍ୟକତା ରହିଛି। ଏଣୁ ମଣିଷ ଜୀବନରେ ଜ୍ଞାନ ଓ ମନ ଉଭୟଙ୍କର ଗୁରୁତ୍ୱ ରହିଛି। ତପସ୍ୱୀମାନେ ନିଜ ନିଜ ସମସ୍ୟାର ସମାଧାନ ସୂତ୍ର ପାଇ ଖୁସି ହେଲେ। ପ୍ରଥମ ତପସ୍ୱୀ ମହାରାଜଙ୍କୁ ଏକ ଖଡ଼ି ଦେଇ କହିଲେ, ଏହାଦ୍ୱାରା ଆପଣ ଦିନରେ ଯାହା ଚିତ୍ର ଅଙ୍କନ କରିବେ, ରାତିରେ ସେ ଜୀବନ୍ତ ହୋଇ ଆପଣଙ୍କ ପାଖରେ ହାଜର ହେବ। କେବଳ ସେତିକି ନୁହେଁ, ଆପଣ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। ମହାରାଜ ପ୍ରତିଦିନ ନୂଆ ନୂଆ ଚିତ୍ର ଅଙ୍କନ କରି ରାତିରେ ସେମାନଙ୍କ ସହିତ ସାକ୍ଷାତ କରିବାର ମଜା ପାଇଲେ। ଅନ୍ୟ କୌଣସି କଥା ପ୍ରତି ତାଙ୍କର ଖିଆଲ ରହିଲା ନାହିଁ। ଏଭଳିକି ନିଜର ପ୍ରିୟତମା ରାଣୀମାନଙ୍କ କକ୍ଷକୁ ମଧ୍ୟ ଗଲେ ନାହିଁ। ଶେଷରେ ରାଣୀମାନେ ଆସି ଗୋପନରେ ଅନୁଧ୍ୟାନ କରି ସବୁ କଥା ଜାଣିଲେ। ରାଜାଙ୍କଠାରୁ ଖଡ଼ି ମାଗିନେଲେ। ତାଙ୍କର ମନ ପରିବର୍ତ୍ତନ ହେଲା। ସେ ପୁଣି ରାଣୀମାନଙ୍କୁ ଆଦର ଏବଂ ରାଜକାର୍ଯ୍ୟ ବୁଝାସୁଝା କଲେ। ତେଣୁ ମନକୁ ସର୍ବଦା ନିୟନ୍ତ୍ରଣରେ ରଖିବା ଉଚିତ।